ओडिशा प्राइम बुलेटिन को पुनि थरे स्वागत। केन्दुझर जिला बारिया थाना बैकुंठपुर ग्राम रे घटीछि अभावनीय घटना। कोनसे कारण रो गाधेबा समय रे कथा कटाकटी रे पडिसाकर महिला को पोखरी रे बुडी मारिबा परे मा हत्या करिछि निज जन्मकला 4 मासर झियो को। सूचना अनुसारी बैकुंठपुर ग्राम रे लक्ष्मी जुआंग एवं डमणी मुंडा गतकाली अपरान रे शौच हेबा पई पाख पोखरी को जाइथिले। जिबा बाटरे उभयक मधेरे बचसा होइतला। एथि उत्कृत होई लक्ष्मी जुआंग डमणी मुंडार तंटी चिपी धरी पोखरी रे बुडाई मारि दैथिला। ए घटना रे घटाइबा परे लक्ष्मी जुआंग निजर 4 मासर झियो श्रावणी मुंडा को मध्य तंटी चिपी मारि दिछि। तबे खबर पाई बारिया पुलिस से घटनास्थल रे पहुंचि डबल मर्डर घटाइथिबा लक्ष्मी जुआंग को गिरफ्त करी कोर्ट चलान करिछि। वर्षा अभाव रु एबे चासो जमी सुखिला पड़िथिबा बळे चातक परि वर्षा को चाहि रहिथिबा चासी एबे अन्य उपाय न पाई इंद्र देवतांक शरण पसिछि। एभळि एक घटना देखिबाकु मिलिछि कळाहांडी जिल्ला कोक्सरा ब्लक चिळीगुडा ठारे। चीर मरुडी प्रवण कोक्सरा ब्लक रे एबे वर्षा अभाव रु सांघातिक स्थिति देखिबाकु मिलिछि। पानी अभाव रु चासो जमी फाटे आ करिछि। कोक्सरा ब्लक रो 5 किलोमीटर दूर रे बहुमुखी इंद्रावती केनाल थिबा बळे उपर मुंड को पानी सेचन रो व्यवस्था नहीं। एपरि स्थले अण जलसेचित चासो जमी रे वर्षा भरोसा रे थिबा चासी को जमी एबे सुखिला पड़िछि। चिळीगुडा ग्रामवासी माने अबे अन्य उपाय न पाई वर्षार देवता इंद्र देवतांक शरणापन्न होइछन्ती। ग्रामवासी माने 3 दिन धरि इंद्र देवतांक पूजा पाठ करबा सह ग्राम देवता मां सर्वमंगलांक पूजा एक कार्य संपादन करथिले। ଚାଷ ଆଜ୍ଞା ଆମର ଭାଇ ମିଶିକରି ସବୁ 10 ଏକର କରିଥିଲୁ ଆଜ୍ଞା। ଆର୍ ଚାଷ ତ ଏବେ ଟୋଟାଲି ଏତେ ବର୍ଷା ହେବାର ନାହିଁ, କିଛି ନାହିଁ, ପୁରା ଶୁଖି ଶୁଖା ଗଲାଣି। ତାପରେ ଏବେ ଲୋନ୍ ବେର ଅଛେ, କାଣା କର୍ମୁ? ଚାଷ ଏବେ ନେଇ ହେଲା ବେଲେ ଏଟା ଲୋନ୍ ବେର ସେ ଶୁଝବ କି ପଇସା ପତର ଉଧାର ଧାର ଆଣିଲାଟା ସେ କେନ୍ତା ସେ କରବାର ପଡ଼ବା? କି ବାହାରକେ ଯିବାର ଛଡ଼ା କି ଆତ୍ମହତ୍ୟା କରିବା ଛଡ଼ା ଆର୍ କିଛି ନାହିଁ ଦିଶବାର ଆଜ୍ଞା। ଆମର ଚିଲଗୁଡ଼ା ଅଞ୍ଚଳ ତଥା ଆମର ଏଇ ଅଞ୍ଚଳ ଚାରିଆଡ଼େ ବର୍ଷା ଅଭାବ ଲାଗି ଜମିବାଡ଼ି ସବୁ ଫାଟିଗଲା ନା, ଧାନ ମାନେ ନେଇ ନେଇ ଯାଇ ପାରବାର। ଏଣୁକରି ଆମର ପୂର୍ଣ୍ଣ ବିଶ୍ୱାସ ଅଛେ ଯେ ଇନ୍ଦ୍ର ଯଜ୍ଞ ବୃଷଶୃଙ୍ଗ ଯଜ୍ଞ କଲେ ବର୍ଷା ହେସି। ଏଣୁକରି ଆମେ 3 ଦିନ ଧରିକରି ଗାଁର ସମସ୍ତେ ଭାଇ ଭଉଣୀ ମିଶିକରି ଆମର ହରି କୀର୍ତ୍ତନ କରିକରି ପୁରୋହିତ ପଣ୍ଡିତ ସମସ୍ତଙ୍କୁ ଡାକିକରି ଗାଁ ବାହାରେ ସମସ୍ତେ ଡାକିକରି ଆମର ଗାଁର ମାଟି ଘରେ ସମସ୍ତେ 3 ଦିନ ଆମେ ଉଜାଗର କରି ବସିଲୁ। ହୋମ ଯଜ୍ଞ ହେଲା ନା, ଯେତିକି ବି ଜମିବାଡ଼ି ଅଛେ କେନ୍ସି ଜମିବାଡ଼ିରେ ପାଣି ଟୋଟାଲି ନେଇନ। ତ ସେ ଦୃଷ୍ଟିରୁ ଆମେ ଚିନ୍ତା କଲୁ, ଆଗର ପୂର୍ବ ଜମଣ ଯେନ୍ ଆମକୁ ମାନେ କରୁଥିଲେ ଇନ୍ଦ୍ର ପୂଜା କଲେ ବର୍ଷା ହେଇଛି, ତାକେ ନେଇକିରି ଆମେ ମାଟି ଘରେ ସମସ୍ତେ ବସିକିରି କେତେ ଭିତରେ ଗାଁ ଗଲା ଆମେ ଏଇ ପୂଜାଟା ଷ୍ଟାର୍ଟ କରୁ। କିଛି ନାହିଁ ନା, ସବୁ ପୋଡ଼ି ଜଲି ଯିବା ଉପରେ ହେଇଗଲା। ମାଲକାନଗିରି ଜିଲ୍ଲାର ଚିତ୍ରକୁଣ୍ଡା ବ୍ଲକରେ ମାଓବାଦୀଙ୍କୁ ବିସ୍ଫୋରକ ସାମଗ୍ରୀ ଓ ଅର୍ଥ ଦେବା ପାଇଁ ନେବା ବେଳେ ବ୍ଲକର ଦୋରାଗୁଡ଼ା ନିକଟରେ ଚିତ୍ରକୁଣ୍ଡା ପୋଲିସ ସମ୍ପୃକ୍ତ ଠିକାଦାରଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କ ଘର କାଲିମେଳା ବେଜିଂବେଡ଼ାର ତାରକନାଥ ପାଲ। ପାଲ ପୂର୍ବରୁ ସେ ବହୁବାର ମାଓବାଦୀଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦେଉଥିବା ଅଭିଯୋଗ ଥିବାବେଳେ ଗତକାଲି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଠିକାଦାରଙ୍କ ନିକଟରୁ ବହୁ ଜେନେରେଟର, ଏକ ଆପ୍, ମୋବାଇଲ ଫୋନ, କୋଛି ନିତ୍ୟ ବ୍ୟବହାର ସାମଗ୍ରୀ ସହ ନଗଦ 61,738 ଟଙ୍କା ଜବତ କରିଛି ବୋଲି ଏସ୍ପି ଜଗମୋହନ ମୀନା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତକାଲି 5 ତାରିଖକୁ ଆମର ପାଖରେ ଖବର ଆସିଲା କି ଜଣେ ଲୋକ କାଲିମେଲା ଦଲମ ପାଖରେ ବକଲୁର ଏରିଆ ପାଖରେ ଯାଉଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଚିତ୍ରକୋଣ୍ଡା ପୋଲିସକୁ ଜଣାଇଲୁ। ଚିତ୍ରକୋଣ୍ଡା ପୋଲିସ ଦୋରାଗୋଡ଼ା ଛକ ପାଖରେ ନାକା ଲଗାଇଲା। ସେଇଟା ଜଣେ ଲୋକକୁ ଆମେ ସସ୍ପିସିୟସ୍ କଣ୍ଡିସନରେ ପାଇଲୁ। ଯେତେବେଳେ ଆମେ ତାଙ୍କର ବିଲଙ୍ଗିଙ୍ଗସକୁ ସର୍ଚ୍ଚ କଲୁ, ତାଙ୍କର ବ୍ୟାଗକୁ ସର୍ଚ୍ଚ କଲୁ, ତ ଆମେ ଦେଖିଲୁ କି ସେଇଟା ପାଖାପାଖି 61,000 ଟଙ୍କା ଥିଲା। ନବରଙ୍ଗପୁର ଜିଲ୍ଲା ରାୟଗଡ଼ ବ୍ଲକର ସୀମାନ୍ତବର୍ତ୍ତୀ କୁଧେଇ ସନ୍ନିକଟ କଣ୍ଡେତରାଠାରେ ଦୁଇ ମୋଟର ସାଇକେଲ ଆରୋହି ମୁହାଁମୁହିଁ ଅତି ଦ୍ରୁତ ଗତିରେ ଧକ୍କା ହେବାରୁ ଘଟଣାସ୍ଥଳରେ ପଣ୍ଡିଗଡ଼ଙ୍କ ମୃତ୍ୟୁ ହୋଇଛି। ତେବେ ଖବର ପାଇ କୁନ୍ଦେଇ ଥାନାର ଭାରପ୍ରାପ୍ତ ଅଧିକାରୀ ପୀତାମ୍ବର ସାଗର ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଦୁଇ ମୋଟର ସାଇକେଲ ଓ ଶବ ଜବତ କରି ଗୁରୁତର ଅବସ୍ଥାରେ ଥିବା ଦିନେଶ ଗଣ୍ଡଙ୍କୁ ହାଟଭରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଘଟଣାର ଅନୁସନ୍ଧାନ ଚଳାଇଛି। ନୂଆପଡ଼ା ଜିଲ୍ଲା ଖରିଆର ରୋଡ୍ ଜୋଙ୍କ ଥାନା ପୁଲିସକୁ ମିଳିଛି ଏକ ବଡ଼ ସଫଳତା। ଜୋଙ୍କ ଥାନା ଅଧିକାରୀ ଯୁଗଳ କିଶୋର ମଲ୍ଲିକ ରବିବାର ଏ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଗତ 19 ତାରିଖ ଖରିଆର ରୋଡ୍ ସହର ମାର୍କେଟରୁ ଏକ ଜୁପିଟର ସ୍କୁଟି ଚୋରି ମାମଲାରେ ଜୋଙ୍କ ଥାନାରେ ରୁଜୁ ହୋଇଥିଲା। ସେହି ମାମଲାର ତଦନ୍ତ ଜାରି ରହିଥିବା ସମୟରେ ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତ ମଧ୍ୟରେ ରହିଥିବା ଜୋଙ୍କ ନଦୀ ପୋଲ ଉପରେ ଏସ୍ଆଇ ଲାକ୍ରା ପେଟ୍ରୋଲିଂ କରୁଥିବା ସମୟରେ ଚୋରି ହୋଇଥିବା ଜୁପିଟର ସ୍କୁଟି ସମେତ ଖଡ଼ିଆଡ଼ ରୋଡ୍ ମୁଣ୍ଡା ଗାଁର ପ୍ରତିମାଚୀ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତ ତାର ସହଯୋଗୀର ନାମ ସହିତ ତାଙ୍କର ଯୋଜନାଗୁଡ଼ିକ ବିଷୟରେ ପୋଲିସ ପାଖରେ ପ୍ରକାଶ କରିଛି, ଯାହାଫଳରେ ପୋଲିସ ଅନ୍ୟତ୍ର ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ମଧ୍ୟ ହୋଇଛି। ତେବେ ଅଭିଯୁକ୍ତ ପ୍ରଦୀପର ସହଯୋଗୀ ଆଦିବାସୀ ପଡ଼ାର ନନ୍ଦକୁମାର ୟାଦବ
ସମେତ ଚୋରାଗାଡ଼ି କିଣୁଥିବା ଦୁଇଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ତାଙ୍କଠାରୁ 5ଟି ବାଇକ୍ ଠାବ କରିଛି। ଗତ 19/9/2018 ଆମର ଖରିଆର ରୋଡ଼ରୁ ଗୋଟେ TVS ଜୁପିଟର ଚୋରି ହୋଇଥିଲା। ସେ କେସ୍ର ଇନ୍ଭେଷ୍ଟିଗେସନ୍ କରୁଥିବା ସମୟରେ ଆମର SI ଉର୍ମିଳା ଲାକ୍ରାଙ୍କୁ ସେ କେସ୍ଟି ଦିଆଯାଇଥିଲା। ସେ ଇନ୍ଭେଷ୍ଟିଗେସନ୍ କରୁଥିବା ସମୟରେ ସେ ଖବର ପାଇଲେ ଏବଂ ସେ ଅନୁସାରେ ଆମର ଜଙ୍ଗ ନଦୀ କୂଳରେ ଆମେ ତାଙ୍କୁ ପେଟ୍ରୋଲିଂ ଲଗାଇଥିଲୁ। ସେ ଅନୁସାରେ ଯେତେ ଗୋଟେ ଜଣଙ୍କୁ ଆମେ ଆପ୍ରେଣ୍ଟ କରିଥିଲୁ ଗୋଟେ ଗାଡ଼ି ସହ, ସେ TVS ଜୁପିଟର ସହ ଆପ୍ରେଣ୍ଟ କରିଥିଲୁ। ତା ନାଁ ହେଉଛି ଗୁଡ଼ୁ ଏଲିଆସ ପ୍ରଦୀପ ମାଝି। ଏବଂ ତାପରେ ତାକୁ ଇଣ୍ଟ୍ରୋଡକ୍ସନ୍ କଲାପରେ ସେ ଡିଟେଲ୍ କହିଥିଲା ଏବଂ ସେମାନେ କେମିତି ସାଙ୍ଗ ହୋଇକି ମିଶି ବିଭିନ୍ନ ଜାଗାରୁ ଗାଡ଼ି ଚୋରି କରନ୍ତି। ସେ ଭିତରେ ଗୋଟେ ତାଙ୍କର ମୁଖ୍ୟ ରହିଛି ସୁନୀଲ ଚନ୍ଦ୍ରାକର ବୋଲି, ଯିଏ ଗୋଟେ ପ୍ରଫେସନାଲ୍ କ୍ରିମିନାଲ ଏବଂ ଚୋରଟେ ମୋଟରସାଇକେଲ ଚୋରି କରେ। ସତ୍ୟବାଦୀରେ ସ୍ଥାପନ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆସନ୍ତାକାଲି ବିଧିବଦ୍ଧ ଭାବରେ ଏହାର ଶିଳାନ୍ୟାସ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସକୁ ନେଇ ଉତ୍ସାହିତ ହେବେ ସତ୍ୟବାଦୀବାସୀ। ଆସନ୍ତାକାଲି ପଞ୍ଚସଖା ପଡ଼ିଆରେ ଐତିହାସିକ ବକୁଳ ବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଶିଳାନ୍ୟାସ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅନ୍ତର୍ଗତ କୋଇଡ଼ା ବ୍ଲକରେ କୋଇଡ଼ା ଗ୍ରାମ ପଞ୍ଚାୟତଠାରେ ହିତାଧିକାରୀମାନଙ୍କୁ ଖାଉଟି କାର୍ଡ଼ ପ୍ରଦାନ କରାଯାଇଥିଲା। କୋଇଡ଼ା ପଞ୍ଚାୟତରେ ମୋଟ 150 ଜଣ ହିତାଧିକାରୀଙ୍କୁ ଏହି କାର୍ଡ଼ ଦିଆଯାଇଥିଲା। କୋଇଡ଼ା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସନ୍ଧ୍ୟାରାଣୀ ନାୟକ ଏବଂ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ବଣାଇ ପୂର୍ବତନ ବିଧାୟକ ଶ୍ରୀ ଜନାର୍ଦ୍ଦନ ଦେହୁରୀ ଯୋଗଦେଇ ହିତାଧିକାରୀମାନଙ୍କୁ କାର୍ଡ଼ ପ୍ରଦାନ କରିଥିଲେ। ଏଥିରେ କୋଇଡ଼ା ବ୍ଲକ GPO ସିଦ୍ଧେଶ୍ୱର ନାୟକ, କୈଳାଶ ଚନ୍ଦ୍ର ସାହୁ ସମିତି ସଭ୍ୟ, ଶ୍ରୀମତୀ ବିମଲା ତିକ୍ରି, ସମାଜସେବୀ ବିଶିଆ ଭଞ୍ଜ, ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ବଙ୍ଗୋପସାଗରରେ ଅବପାତ ଆସନ୍ତା 48 ଘଣ୍ଟା ଭିତରେ ବାତ୍ୟାର ରୂପ ନେବ ଏହି ଅବପାତ। ଗୋପାଳପୁରଠାରୁ 720 କିଲୋମିଟର ଦୂରରେ ମାଡ଼ି ଆସୁଛି ବାତ୍ୟା। ଏହା ଏବେ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ମୁହାଁ ହେଉଛି। ଅବପାତ ଏବେ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି। ସେପଟେ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ରେସନ୍ର ରୂପ ନେଇଛି ଓ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ 13ଟି ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟ ଉପରେ ପଡ଼ିବାର ସମ୍ଭାବନା ରହିଛି। ତାହାକୁ ଦୃଷ୍ଟିରେ ରଖି ଆଜି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଓଡ଼ିଶା ସମେତ ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର, ଗୁଜରାଟ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ଡାମନ ଓ ଡିଉ ଏବଂ ଦାଦ୍ରା ନଗର ହୋବେଳିରେ ସରକାରଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆରବ ସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଏବେ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ପଶ୍ଚିମ ଆଡ଼କୁ ଗତି କରୁଛି। ଏବେ ଏହା ଲାକ୍ଷାଦ୍ୱୀପଠାରୁ 980 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆଜି ବାତ୍ୟାର ରୂପ ମଧ୍ୟ ନେଇପାରେ। ତେବେ ଆସନ୍ତାକାଲି ମହାବାତ୍ୟାର ରୂପ ନେଇପାରେ। ଏହି ସମୟରେ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଉଛି। ଏହାର ପ୍ରଭାବରେ ତାମିଲନାଡ଼ୁ, ପଣ୍ଡିଚେରୀ, କେରଳ, ଲାକ୍ଷାଦ୍ୱୀପରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି କେନ୍ଦ୍ରୀୟ ପାଣିପାଗ ବିଭାଗ କେନ୍ଦ୍ର। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ରହୁଛୁ। ନମସ୍କାର।